ବଡ଼ବେନା ବୋଲି ଗୋଟିଏ ଗାଁ ଥିଲା, ଆଉ ସେଇ ଗାଁରେ ଗୋଟିଏ ମୂର୍ଖ ଲୋକ ରହୁଥିଲା, ଆଉ ସେ ଗୋଟିଏ ଗଧ ରଖିଥିଲା। ଖାରେ ପୁଅ ଖା, ମୋ ଧନ ଆଣିଛେ, ଖାଇଦେ ପୁଅ। ବେଗି ଖାଇ ଖାଇ ତୁ ମୋଟା ହେଇଯାରେ ପୁଅ। ଆଉ ତତେ ତ ମୁଁ ବିକିଲା ପରେ ବହୁତ ଟଙ୍କା, ବହୁତ ଟଙ୍କା କମେଇବି। ଏତେ ଟଙ୍କା କମେଇବି ଯେ ମୁଁ କଣ କରିବି ଭାବୁଛି। ଖାରେ ପୁଅ ଖା, ଖା, ଅନେଇଲୁ କଣ? ଆଉ ଖାଇଦେ ରେ ପୁଅ, ଖାଇଦେ, ଖାଇଦେ। ହେଇଟି ଶୁଣୁଛ? ତମେ ତ ସାରାଦିନ ଗଧକୁ ଖାଇବାକୁ ଦେଲ, ତମେ ନିଜେ କେତେବେଳେ ଖାଇବନି କି? ହଁ, ଯାଉଛି ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଯାଉଛି। ଖାରେ ପୁଅ ଖା, ତୁ ଖା, ମୁଁ ଖାଇକି ଆସୁଛି। ଏଁ, ଆରେ ବା, ଆଜି ତ ଖାଇବା ବହୁତ ଟେଷ୍ଟ ହେଇଛି। ୱା ୱା, ପୁରାପୁରି ମଜା ଆସିଗଲା। ଆଉ ଆରେ, ଆଜି କଣ ହେଇଛି ଯେ? ମୁଁ ତ ସବୁଦିନ ଟେଷ୍ଟି ଖାଇବା ତମ ପାଇଁ ବନାଉଛି। ଆରେ, ମୁଁ ତ ମଜା କରୁଥିଲି। ଆରେ, ଏମିତି ତମକୁ ମୁଁ ଖୁସିରେ କହିଦେଲି ନା ଆଉ। ସବୁଦିନ ତ ଏମିତି ଲାଗେ ଟେଷ୍ଟ ଖାଇବା ତୁମର, ମୁଁ ଆଜି ସେମିତି କହିଦେଲି ନା ଆଉ। ମୁଁ ଯାଏ ଟିକେ ମାର୍କେଟରୁ ଆସେ ଆଉ। ଦେଖ ଭାଇ ଦେଖ, ସେଆଡୁ କୁଞ୍ଜ ଆସୁଛି। ତା ସହିତ ଆଜି ଟିକେ ମଜା କରିଦବା ଆଉ। ଆରେ କୁଞ୍ଜ ଭାଇ, କୁଆଡେ ଯାଉଛ? ଆରେ ମୁଁ ତ ମାର୍କେଟ ଯାଉଛି। ଆଚ୍ଛା କଥା, ତୁ ଆଜି ବଜାର ଯାଉଛୁ, ହେଲେ କିନ୍ତୁ ଆଜି ମାର୍କେଟ ତ ବନ୍ଦ। ଆଚ୍ଛା, ଆରେ ଏମିତି କେମିତି ହେଲା? ମୁଁ ଯାଉଛି, ଘରକୁ ପଳେଇବି ଆଉ। ଆରେ, ଆଜି ମାର୍କେଟ ବନ୍ଦ ବୋଲି ତ ମତେ ଜଣା ନଥିଲା। ଦେଖ କୁଞ୍ଜ ଭାଇ, ତୋ ପାଖରେ ସାପ। ଆରେ କୁଆଡେ କୁଆଡେ? ଆରେ କୁଆଡେ ଗଲା, କୁଆଡେ ଗଲା? ପିଡ ପିଡ ତାକୁ, କୁଆଡେ ଗଲା, କୁଆଡେ ଗଲା? ସାପ ସବୁ କିଛି ବି ନା, ମୁଁ ଏମିତି ମଜା କରୁଥିଲି। କୁଞ୍ଜ ଭାଇ, ମୁଁ ତୋ ସାଙ୍ଗରେ ମଜା କରୁଥିଲି। ଆରେ, ମଜା କରୁଛ ମୋ ସାଙ୍ଗରେ? ମୁଁ କର, ମୁଁ ତମକୁ ଦେଖିନେବି। କମଲା, ଓ କମଲା, କୁଆଡେ ଗଲ? ହଁ, ଭିତରକୁ ଆସ। ତମେ ମୋ ପାଇଁ କଣ ଆଣିଛ ବଜାରରୁ? ଆରେ କମଲା, ଆଜି ତ ମାର୍କେଟ ବନ୍ଦ ଅଛି, ମୁଁ ଭୁଲି ଯାଇଥିଲି। ଆଜି ଏମିତି କି ବାର କି? ଆଜି ତ ବୁଧବାର। ତମେ ବି ନା, ଯୋଉ ଅଭୁଲାକୁ ସେଇ ଅଭୁଲା ହେଇ ରହିଯିବ। ଆଜି ପରା ଶୁକ୍ରବାର, ଛେଣ୍ଡିପଦା ହାଟ ଆଜି। ଏଁ, ଆରେ ସତ କହୁଛ ତମେ? ଆଜି ଶୁକ୍ରବାର? ତାହେଲେ ସେମାନେ ମତେ ଆଜି ଭକୁଆ ବନେଇଦେଲେ ଆଉ। ଆରେ କମଲା, ମୋ ଧନ, ମୁଁ ତମ ପାଇଁ ରବିବାର କମସଲାଟରୁ ତମ ପାଇଁ ଗୋଟେ ଶାଢୀ ଆଣିକି ଦେବି। ସତ କହୁଛ ତମେ? ତମେ ମୋ ପାଇଁ ଶାଢୀ ଆଣିଦବ? ବାରେ ବା, ମୋ ପାଇଁ ଗୋଟେ ନାଲି ଶାଢୀଟେ ଆଣିଦବ। ନାଲି ଶାଢୀ, ନାଲି ଶାଢୀ, ଆମ କମଳା ଆଜି ପିନ୍ଧିବ ନାଲି ଶାଢୀ। ଖା ଖା ଖା, ମୋ ହିରୋ ଖା। ତତେ ଆଜି ଏଇ କମସଲାଟରେ ବିକିକି ମୋର କମଲା ପାଇଁ ଗୋଟେ ନାଲି ଶାଢୀଟେ ଆଣିଦେବି, ହେଲା? ମୋ ବାରିକାନି କେବେ ଶୁଖିବ କି? କମଲା, ଓ କମଲା, ମୁଁ ଆଜି କମସଲାଟକୁ ଯାଉଛି। ହଁ ଯାଅ, ମୋ ପାଇଁ ଗୋଟେ ଶାଢୀ ନେଇକି ଆସିବ। ଆରେ ଭାଇ, ତୁମେ କଣ ଏ ଗଧକୁ ବିକିବା ପାଇଁ ଆସିଛ? ଆରେ ହଁ, ତମକୁ ଦରକାର ନା କଣ? ମୋ ଗଧକୁ ତ ମୁଁ ବିକିବା ପାଇଁ ଆଣିଛି। ହବ ନା କଣ କହୁଛ? ତୁମେ ଏଇ ଗଧଟି କେତେ ଟଙ୍କାରେ ବିକ୍ରି କରିବ? ଆରେ, ମୁଁ ତ 2000 ବିକିବି ବୋଲି ଭାବୁଥିଲି। ୟାକୁ ମୁଁ 2500 କହିବି ଆଉ। ଆରେ, ଏତିକିରେ ତ ମୋ କମଳା ପାଇଁ ଶାଢୀ ହେଇକି ବଳିବ। ଗଲାବେଳେ ଚିକେନ ଟିକେ ନେଇଯିବି ଆଉ। କଣ ହେଲା ଭାଇ? ଆରେ କିଛି ନାହିଁ, କିଛି ନାହିଁ ଭାଇ, 2500 ଦିଅ ଆଉ। ଆରେ ଭାଇ, 2500 ତ ଅଧିକା ହେଇଯାଉଛି। 2000 ରଖ ଆଉ। ନା କଣ କହୁଛ କୁହ? ଆଉ ସେ ବେପାରୀ ନେଇକି କମସଲା ହାଟ ପଡ଼ିଆରେ ନିଲାମ କରିଦେଲା। ଆସ ଆସ ଆସ, ଆରେ ଭାଇ ଦେଖ, ଦେଖ ଭାଇ ଦେଖ। ଆରେ ଭାଇ ନେଇଯାଅ, ନେଇଯାଅ, ଆଉ କେବେ ମିଳିବନି ତମକୁ ଏଭଳି ଗଧ। ଦୁଇଟା କାନ, ଚାରିଟା ଗୋଡ଼, ଦୁଇଟା ଆଖି, ଗୋଟାଏ ନାକ। ଆସ, ମାଡ଼ି ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ନେଇଯାଅ, ନେଇଯାଅ। କମସଲାହାଟରେ ଆଜି କେବଳ 2500 ଦେବି। ଆରେ ଭାଇ, ମୁଁ 3000 ଦେବି। କୁଞ୍ଜ ପୁରା ତା ନିଲାମ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା। କଣ କରିବ, ହେଲେ ବିଚରା ଦେଇ ଦେଇଛି। ବାପରେ ବା, ଇଏ ତ ଗଧ ନୁହଁ, ପଇସା ଇନକମ ବାଲା ଗଧ। ଛି, ମୁଁ ତ ନିଜେ ବେଡା ହେଇଗଲି ଆଉ। ଶଳା ସାଧାରଣ କଥା ଭାବିକି ମୁଁ ଦେଇଦେଲି ଆଉ। ଶଳା ଭାବୁଛି କଣ କରିବି, ନେଇଗଲେ ହବ ବୋଧେ। 2501, 3502। ଆରେ ଆରେ ଆରେ, ମୁଁ 4000 ଟଙ୍କା ଦେବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ।